ମୁଁ ବିକ୍ରମ ଦାସ ପରିଚାଳକ ନ୍ୟୁ ଲାଇଫ୍ ବାଲେଶ୍ୱର। ଏଇ ଇଦ୍ ଅବସରରେ ମୋର ଭାଇମାନଙ୍କୁ ଏଇ ଗୋଟିଏ ମାତ୍ର ସନ୍ଦେଶ ହେଉଛି, ସେମାନେ ମିଳିମିଶି ଚଳନ୍ତୁ, ମିଳିମିଶି ପର୍ବ ପାଳନ କରନ୍ତୁ। କୌଣସି ବି ପର୍ବ ପାଳନର ମୂଳ ଉଦ୍ଦେଶ୍ୟ ହେଉଛି ଏକତ୍ରିତ ହେବା, ଖୁସିରେ ଆଲୋଦପ୍ରଲୋଦ କରିବା, ଏବଂ ଆମେମାନେ ଯେଉଁ ଗୋଟେ ବଡ଼ ଶକ୍ତିକୁ, ଯେଉଁ ବଡ଼ ଶକ୍ତି ଅଛି ଯିଏ ଆମକୁ ଏକା ରୂପରେ ଏକା ଧାରାରେ ବାନ୍ଧିକି ରଖିଛି, ତାଙ୍କ ପ୍ରତି ଆମର କୃତଜ୍ଞତା ବା ସମର୍ପଣ ଭାବ ଜଣାଇବା। ତେଣୁ ସମସ୍ତଙ୍କୁ ବିଶେଷ ଅନୁରୋଧ, ଏହି ପର୍ବଟିକୁ ଭକ୍ତି ଏବଂ ଭାଇଚାରାର ଯେହେତୁ ଏଇଟା ଗୋଟେ ପ୍ରତୀକ, ତେଣୁ ଆକୁ ସେହି ହିସାବରେ ମନେଇବା। ଏବଂ ଏଥିରେ ସବୁଠାରୁ ବଡ଼ ଜିନିଷ ହେଉଛି ନିଶାର କୌଣସି ସ୍ଥାନ ନାହିଁ। ଯଦି ଆମେ ଇସଲାମ ଧର୍ମକୁ ଦେଖାଯାଏ ତାହେଲେ ଇସଲାମରେ ନିଶା ହାରାମ ଅଛି। ତେଣୁକରି ସମସ୍ତ ମୋର ମୁସଲିମ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ ଯେ ନିଶାଠାରୁ, ଯେହେତୁ ସେମାନେ ଧର୍ମକୁ ପ୍ରାଧାନ୍ୟ ଦେଉଛନ୍ତି, ଧର୍ମ ଅନୁସାରେ ନିଶାଠାରୁ ଦୂରେଇ ରୁହନ୍ତୁ। ତାପରେ ଦ୍ୱିତୀୟ ବିଷୟ, ମୋର ବିଶେଷ ଧନ୍ୟବାଦ ଅଜିମ ବାଲେଶ୍ୱରୀ ସାହେବ ଏବଂ ଇନାୟତ ସାହେବକୁ ଯେ ସେମାନେ ଖାଲି ଗୋଟେ ଚ୍ୟାନେଲ ଚଲାଉନାହାନ୍ତି, ଚ୍ୟାନେଲ ମାଧ୍ୟମରେ ବିଭିନ୍ନ ପ୍ରକାର ସାମାଜିକ ସନ୍ଦେଶ ଦେବା ପାଇଁ ଏଇଟା ତାଙ୍କର ଗୋଟେ ଭଲ ପ୍ରୟାସ। ଏବଂ ଯେଉଁ ସମୟ ସମୟ କ୍ରମେ ଲିଟିଲ ରାଇମ୍ ଶୋ ହେଉ ବା କବିତା ଆସର ହେଉ, ଏଇ ଯେଉଁ କରୁଛନ୍ତି, ଏଇଟା ନିଶ୍ଚିତ ଭାବରେ ସମାଜରେ କେଉଁଠି ନା କେଉଁଠି ଏଇ ସମାଜର ବିଭିନ୍ନ ସାମାଜିକ ଲୋକଙ୍କୁ ଏକତ୍ରିତ କରି ଗୋଟେ ସାମାଜିକ ସଂଗଠନ ବା ଗୋଟେ ସୁସ୍ଥ ସମାଜ ଗଠନର ସେମାନେ ପ୍ରୟାସ କରିଛନ୍ତି। ତେଣୁ ମୁଁ ଆପଣା ତଜୁର୍ବାନ ଚ୍ୟାନେଲ ସହିତ ଅଜିମ ବାଲେଶ୍ୱରୀ ଭାଇ ଏବଂ ଇନାୟତ ସାହେବକୁ ବି ବହୁତ ଧନ୍ୟବାଦ ଦେବି। ସମସ୍ତଙ୍କୁ ହ୍ୟାପି ଇଦ୍, ନମସ୍କାର।